ନମସ୍କାର, ମୁଁ ଅକ୍ଷୟ ଆପଣଙ୍କୁ ସ୍ୱାଗତ କରୁଛି ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓ ମାଧ୍ୟମରେ। ଆଜି ଆମେ ଡିସ୍କସ୍ କରିବା ବ୍ରହ୍ମପୁର ହୋମଗାର୍ଡ଼କୁ ନେଇ ଯେଉଁ ଏହାର ସିଲେକ୍ସନ୍ ପ୍ରୋସେସ୍ ରହିଛି, ଏହାର ହାଇଟ୍, ୱେଟ୍, ଚେଷ୍ଟ କ'ଣ କେମିତି ରହିଛି ସିଲେକ୍ସନ୍ ପ୍ରୋସେସ୍ ଏବଂ ରିଟିନ୍ରେ ବା ଲିଖିତ ପରୀକ୍ଷାରେ କେତେ ମାର୍କ ଆସିବ ଆପଣଙ୍କର ଏହି ହୋମଗାର୍ଡ଼ରେ, ଆମେ ଏହି ବିଷୟରେ ଏ ଟୁ ଜେଡ଼୍ ଡିସ୍କସ୍ କରିବା। ଆକ୍ଚୁଆଲି କହିବାକୁ ଗଲେ ମୁଁ ଆପଣଙ୍କୁ ଏହି ଯେଉଁ ପିଡିଏଫ୍ଟି ଆପଣଙ୍କୁ ସେୟାର କରିବାକୁ ଯାଉଛି, ଏହା ବ୍ରହ୍ମପୁର ହୋମଗାର୍ଡ଼ର ଏକ ଏହି ପିଡିଏଫ୍ଟି ପ୍ରାୟତଃ ସବୁ ହୋମଗାର୍ଡ଼ରେ, ସବୁ ଡିଷ୍ଟ୍ରିକ୍ଟର ଯେଉଁ ହୋମଗାର୍ଡ଼ ରହୁଛି, ତାର selection process same to same ରହୁଛି। ଆସନ୍ତୁ ଆମେ ଜାଣିବା ବ୍ରହ୍ମପୁରରେ ଯେଉଁ ନେକ୍ସଟ ଡେରେ ହେବାକୁ ଯାଉଛି ଆପଣଙ୍କର ଫିଜିକାଲ୍ ପ୍ରୋସେସ୍ ଏବଂ ହାଇଟ୍, ୱେଟ୍, ଚେଷ୍ଟ ଏବଂ ରିଟିନ୍ ଟେଷ୍ଟ, ଏହା କ'ଣ କେମିତି ରହିବ, ଆମେ ଏହି ବିଷୟରେ ଡିସ୍କସ୍ କରିବା। ମୁଁ ଆପଣଙ୍କୁ କହିଦେବାକୁ ଯାଉଛି ଯେ ବ୍ରହ୍ମପୁରରେ ଟୋଟାଲି 105 ଗୋଟି ପଦବୀ ଆପଣଙ୍କର ହୋମଗାର୍ଡ଼ରେ ରହୁଛି। ମୁଁ ଆପଣଙ୍କୁ କହିଦେବାକୁ ଯାଉଛି ଯେ ଏହି ଯେଉଁ ହୋମଗାର୍ଡ଼ ପ୍ରୋସେସ୍ରେ ଫାଷ୍ଟ ଥିଲା ଫିଜିକାଲ୍, ବର୍ତ୍ତମାନ ଏହାକୁ ଚେଞ୍ଜ କରାଯାଇକି ଫାଷ୍ଟ ରହିଛି ଲିଖିତ ଆକାରରେ ଆପଣଙ୍କର ଗୋଟେ ଏକ୍ଜାମ୍ ହେବ। କାରଣ ଫିଜିକାଲରେ ବହୁତ ପିଲା ଫିଜିକାଲ୍ କ୍ଲିୟର୍ କରିପାରୁନାହାନ୍ତି। ବହୁତ ପିଲାଙ୍କର ଏମିତି ଆକ୍ସିଡେଣ୍ଟ ହେଲାଣି, କିଛି ପିଲା ବି ମରିଗଲେଣି। ସେଥିପାଇଁ ହୋମଗାର୍ଡ଼ ନିଜର ରିକ୍ରୁଟମେଣ୍ଟ ପ୍ରୋସେସ୍କୁ ଚେଞ୍ଜ କରିଛନ୍ତି। ଆପଣଙ୍କର ଦେଖିପାରୁଥିବେ, 100 ମାର୍କର ଆପଣଙ୍କର ଗୋଟେ ଏକ୍ଜାମ୍ ରହିବ। 100 ମାର୍କର ଆପଣଙ୍କର ଗୋଟେ ଲିଖିତ ଏକ୍ଜାମ୍ ରହିବ। ଲିଖିତ ଏକ୍ଜାମ୍ରେ ଆପଣଙ୍କର 60 ମାର୍କର ଗୋଟେ ଏକ୍ଜାମ୍ ହେବ ଏବଂ ଆପଣଙ୍କର ମୌଖିକ ପରୀକ୍ଷା ଗୋଟେ 40 ମାର୍କର ହେବ। ସାଧାରଣ ବିଜ୍ଞାନ, ସାମ୍ପ୍ରତିକ ଜ୍ଞାନ ଏବଂ ଜିଲ୍ଲା ସମ୍ବନ୍ଧୀୟ ପ୍ରଶ୍ନ ଆପଣଙ୍କର 40 ମାର୍କ ରହିବ। ଆଉ ଆପଣଙ୍କୁ ମୁଁ କହିଦେବାକୁ ଯାଉଛି ଯେ ଆପଣଙ୍କର ଏହି ଲିଖିତ ପରୀକ୍ଷା ହୋଇସାରିଲା ପରେ ଆପଣଙ୍କର ଯେଉଁମାନେ ଲିଖିତ ପରୀକ୍ଷା ଏବଂ ମୌଖିକରେ ଭଲ ମାର୍କ ରଖିବେ, ସେମାନେ ନେକ୍ସଟ ଷ୍ଟେଜ୍କୁ ଉତ୍ତୀର୍ଣ୍ଣ ହେବେ। ଆଉ ମୁଁ ଆପଣଙ୍କୁ କହିଦେଉଛି, ଏହି ନେକ୍ସଟ ଷ୍ଟେଜ୍ରେ ଆପଣ ଉତ୍ତୀର୍ଣ୍ଣ ହେଲା ପରେ ଆପଣଙ୍କର ଗୋଟେ ଡାକ୍ତରୀ ପରୀକ୍ଷା ବା ଶାରୀରିକ ଏବଂ ଶାରୀରିକ ଆପଣ ଫିଟ୍ ଅଛନ୍ତି କି ନାହିଁ, ଆପଣଙ୍କର ଗୋଟେ ଟେଷ୍ଟ ହେବ। ଶାରୀରିକ ପରୀକ୍ଷା ବା ଡାକ୍ତରୀ ପରୀକ୍ଷାରେ କ'ଣ ହେବ? ଆପଣଙ୍କର ବ୍ଲଡ଼ ପ୍ରେସର ଅଛି କି ନାହିଁ ଆପଣଙ୍କର ମପାଯିବ ଏବଂ ଏହି ହୋମଗାର୍ଡ଼ରେ ଆପଣଙ୍କର ଶାରୀରିକ ଦକ୍ଷତା ବା ଉଚ୍ଚତା ମପାଯିବ। ଶାରୀରିକ ଦକ୍ଷତା ମୁଁ ଆପଣଙ୍କୁ ଦେଖାଇ ଦେବାକୁ ଯାଉଛି ଯେ ପୁରୁଷମାନଙ୍କର ହାଇଟ୍ ରହୁଛି 163 ସେଣ୍ଟିମିଟର ଏବଂ ମହିଳାମାନଙ୍କର ହାଇଟ୍ ରହୁଛି 153 ସେଣ୍ଟିମିଟର। ଆଉ ଆପଣଙ୍କର ଶାରୀରିକ କ୍ଷମତା କ'ଣ ରହୁଛି? ଫାଷ୍ଟ ଥିଲା, ଫାଷ୍ଟ ହୋମଗାର୍ଡ଼ରେ 1600 ଥିଲା 6.5 ମିନିଟ୍ରେ। ବର୍ତ୍ତମାନ ଏହାକୁ ଚେଞ୍ଜ କରାଯାଇକି ଆପଣଙ୍କର ହୋମଗାର୍ଡ଼ରେ ରହୁଛି, ଦେଖିପାରୁଥିବେ, 2 କିଲୋମିଟର ଗୋଟେ ରନିଂ ହେବ, ଆପଣଙ୍କୁ 12 ମିନିଟ୍ରେ କ୍ଲିୟର୍ କରିବାକୁ ହେବ ଏବଂ ମହିଳାମାନଙ୍କ ପାଇଁ 2 କିଲୋମିଟରର ଗୋଟେ ରନିଂ ହେବ, 15 ମିନିଟ୍ରେ କ୍ଲିୟର୍ କରିବାକୁ ହେବ। ଏବଂ ଶାରୀରିକ ଦକ୍ଷତା ମଧ୍ୟ ଆଉ ଗୋଟେ ରହିଛି, ପୁରୁଷମାନଙ୍କର 10ଟି ଟିପ୍ସ ବା 10ଟି ଦଣ୍ଡ ଆପଣଙ୍କୁ 20 ସେକେଣ୍ଡରେ ମାରିବାକୁ ପଡ଼ିବ ଏବଂ ମହିଳାମାନଙ୍କ ପାଇଁ ଯେଉଁଟାକି କୁହନ୍ତି ବିମ୍ ବା ଝୁଲିବା, 20 ସେକେଣ୍ଡ, 20 ସେକେଣ୍ଡରେ ଆପଣଙ୍କୁ କେତେଟା କହିବେ ସେମାନେ, ତାଙ୍କର ଯାହା ସିଲେକ୍ସନ୍ ପ୍ରୋସେସ୍ ଥିବ, 20 ସେକେଣ୍ଡରେ ଆପଣ ଝୁଲିକି ରହିବାକୁ ପଡ଼ିବ। ଆଉ ମୁଁ କହିଦେଉଛି ଯେ ଆପଣ ଯେଉଁମାନେ ହୋମଗାର୍ଡ଼ରେ ସିଲେକ୍ସନ୍ ପାଇବାକୁ ଚାହୁଁଛନ୍ତି, ଆଜିଠାରୁ ପ୍ରତ୍ୟେକ ଦିନ ରନିଂ କରନ୍ତୁ, ଡିପ୍ସ ମାରନ୍ତୁ ଏବଂ ପ୍ରତ୍ୟେକ ଦିନ ସାଧାରଣ ସାଧାରଣ କୋଶ୍ଚିନ୍, ଯେମିତିକି ମ୍ୟାଥରେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କ'ଣ, 100ର 50% କେତେ ହେବ, 100ର 10% କେତେ ହେବ, 50%ର ଫ୍ରାକ୍ସନ୍ କେତେ ହେବ ଏବଂ ଓଡ଼ିଆରେ ଆପଣଙ୍କର ବିପରୀତ ଶବ୍ଦ, ପ୍ରତିଶବ୍ଦ, ରୂଢ଼ି, ଲୋକବାଣୀ ଏବଂ କମ୍ପ୍ୟୁଟରରେ ଆପଣ ବିଭିନ୍ନ ପ୍ରକାର ଯେଉଁ ଫୁଲ୍ ଫର୍ମ ଅଛି, ସିପିୟୁର ଫୁଲ୍ ଫର୍ମ କ'ଣ, ଏମିତି ଆପଣଙ୍କର ଯାହା ବି କିଛି କୋଶ୍ଚିନ୍ ଅଛି, ବେସିକ୍ ବେସିକ୍ କୋଶ୍ଚିନ୍ ଆପଣ ଦେଖନ୍ତୁ। ମୁଁ ଆପଣଙ୍କୁ କହୁଛି, ହୋମଗାର୍ଡ଼ରେ ଏବେ ଯେଉଁ ବିଜେପି ସରକାର ଆସିଛି, ହୋମଗାର୍ଡ଼ରେ କରପ୍ସନ୍ର ନାଁ ହିଁ କିଛି ଉଠୁନି। ଆପଣ ମେହନତ କରନ୍ତୁ, ଆପଣ ସିଲେକ୍ସନ୍ ଆପଣଙ୍କ ହାତରେ। ଆପଣ ଚାହିଁଲେ ଏଇ ହୋମଗାର୍ଡ଼ ଜବ୍ଟିକୁ ପାଇପାରିବେ। ଆପଣ ଯଦି ମେହନତ କରିବେ, ଆପଣଙ୍କର ଏଇ ହୋମଗାର୍ଡ଼ ଚାକିରିଟି ଆପଣ ସୁନିଶ୍ଚିତ ପାଇବେ। ଏଇ ଛୋଟ ଇନଫର୍ମେସନ୍ଟି ଆପଣଙ୍କର ମୁଁ ସେୟାର କରିବାକୁ ଚାହୁଁଥିଲି। ଏହି ଛୋଟ ଇନଫର୍ମେସନ୍ଟି ଆପଣଙ୍କୁ କହିଦେବାକୁ ଯାଉଛି, ପ୍ରଥମେ ହୋମଗାର୍ଡ଼ରେ ଲିଖିତ ଆକାରର ଗୋଟେ 60 ମାର୍କର ଏକ୍ଜାମ୍ ହେବ ଏବଂ ତାପରେ ଏକ ମୌଖିକ ପରୀକ୍ଷା ହେବ 40 ମାର୍କର। ତାପରେ ଯେଉଁମାନେ ଲିଖିତ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବେ, ସେମାନେ ଫିଜିକାଲକୁ 5 ଗୁଣା ଆପଣଙ୍କୁ ଡାକିବେ। ଧର ଆପଣଙ୍କ ଡିଷ୍ଟ୍ରିକ୍ଟରେ ଧର ରହିଛି 100ଟି ପୋଷ୍ଟ ରହିଛି, ଆପଣଙ୍କର 5 ଗୁଣା ହେଲେ ଆପଣ 500 ପିଲାଙ୍କୁ ସେ ଡାକିବ ଫିଜିକାଲ ପାଇଁ। ତେଣୁକରି ଯେଉଁମାନଙ୍କର ଫିଜିକାଲ ହେଉନି, ଯେଉଁମାନଙ୍କର ରିଟିନ୍ ହେଉନି, ଏବେଠୁ ଏହି ହୋମଗାର୍ଡ଼ ଜବ୍ଟିକୁ ଚାହୁଁଥିଲେ ଆପଣ କରିବା ପାଇଁ, ଏବେଠୁ ଲାଗି ପଡ଼ନ୍ତୁ। କାରଣ ହୋମଗାର୍ଡ଼ ଜବ୍ ପାଇଲେ ଆପଣଙ୍କର ରିଜର୍ଭେସନ୍ ଯେଉଁ କୋଟାଟା ଅଛି, ଆପଣ ଯେକୌଣସି ଏସ୍ଆଇ କରନ୍ତୁ, ଓଡ଼ିଶା ପୋଲିସ କରନ୍ତୁ, ଯାହା ବି କିଛି କରିବେ, ଆପଣ ଏଇ ଯେଉଁ ରିଜର୍ଭେସନ୍ ଅଛି, ସେ ରିଜର୍ଭେସନ୍ରେ ଆପଣ ଅନ୍ୟ ହାୟର ଜବ୍ ପାଇବା ପାଇଁ ସହଜ ହେବ। ତେଣୁକରି ଏବେଠୁ ଲାଗି ପଡ଼ନ୍ତୁ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ମୋ ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।